ଓମ୍ ଶାନ୍ତି ଆଜି ପଚିଶ ବାର ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନଗଣ ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି ସେଥିପାଇଁ ତାଙ୍କ ଦ୍ଵାରା ଯେଉଁ ନିର୍ଦ୍ଦେଶ ମିଳୁଛି ସେଥିରେ କୌଣସି ବାହାନା ନକରି ସଦାସର୍ବଦା ତାଙ୍କ ଶ୍ରୀମତରେ ଚାଲୁଥାଉ ପ୍ରଶ୍ନ ନବଧା ଅର୍ଥାତ୍ ନିଷ୍ଠାପର ଭକ୍ତି ଏବଂ ନବଧା ପାଠପଢ଼ା ଉଭୟରୁ ଯେଉଁ ପ୍ରାପ୍ତି ହୋଇଥାଏ ଏଥିରେ କ'ଣ ଅନ୍ତର ରହିଛି ଉତ୍ତର নবধা ভক্তি দ্বারা কেবল সাক্ষাৎকার হয়ে যেপর শ্রীকৃষ্ণকর ভক্ত হয়ে সেকৃষ্ণকর সাক্ষাৎকার হব রাসলীলা আদি ইত্যাদি আদি করবে সে কোণী বৈকুণ্ঠ পুরী বা শ্রীকৃষ্ণ কু যে না তুমি পিলা মানে যে নবধা পাঠ পড়া যা দ্বারা তুমার সবুন্ মনোকামনা পূরণ হয়ে যাচ্ছে এবং তুমি বৈকুণ্ঠপুর চাল যাও গীত অজ না তো কাল বিক্রি বদাল ଓମ୍ ଶାନ୍ତି ଓମ୍ ଶାନ୍ତି ଏକଥା କିଏ କହୁଛନ୍ତି ଏବେ ଘରକୁ ଚାଲ ଯଦି କାହାର ସନ୍ତାନ କାହା ଉପରେ ରୋଷେଇ ଘରକୁ ରୋଷି ଚାଲିଯାଇଥାଏ ଘରୁ ଋଷି ଚାଲିଯାଇଥାଏ ତେବେ ମିତ୍ରସମ୍ବାଧିମାନେ ତା ପଛରେ ଯାଇଥାନ୍ତି ଏବଂ କହିଥାନ୍ତି କାହିଁକି ରୋଷିଛ ଏବେ ଘରକୁ ଚାଲ ସେହିପରି ବେହଦର ପିତା ପରମାତ୍ମା ମଧ୍ୟ ଏଠାକୁ ଆସି ସମସ୍ତଙ୍କୁ ସେ କଥା କହୁଛନ୍ତି ସେ ଆମର ପିତା ଅଟନ୍ତି ଏବଂ ପିତାମା ମଧ୍ୟ ଅଟନ୍ତି ତେବେ ଶାରୀରିକ ପିତା ବା ବ୍ରହ୍ମାଙ୍କ ସହିତ ଆତ୍ମିକ ପିତା ଶିବ ବାବା ମଧ୍ୟ ଅଟନ୍ତି ବାବା କହୁଛନ୍ତି ପିଲାମାନେ ଏବେ ଘରକୁ ଚାଲ ରାତି ଶେଷ ହୋଇ ଦିନ ହେବାକୁ ଯାଉଛି ଏସବୁ ହେଉଛି ଜ୍ଞାନର କଥା ବ୍ରହ୍ମାଙ୍କର ରାତି ବ୍ରହ୍ମାଙ୍କର ଦିନ ଏକଥା କିଏ ବୁଝାଉଛନ୍ତି ଦେହଦର ବାବା ଆସି ବ୍ରହ୍ମା ଏବଂ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନଙ୍କୁ ବୁଝାଉଛନ୍ତି ଅଧା କଳ୍ପ ହେଉଛି ରାତି ଅର୍ଥାତ୍ ପତିତ ରାବଣ ରାଜ୍ୟ ଅଥବା ଭ୍ରଷ୍ଟାଚାରୀ ରାଜ୍ୟ କାରଣ ଏଠାରେ ସମସ୍ତେ ଆଶୁରୀ ମତରେ ଚାଲୁଛନ୍ତି ଏବେ ତୁମେମାନେ ଶ୍ରୀମତରେ ଚାଲୁଛ ତେବେ ଏହି ଶ୍ରୀମତ ମଧ୍ୟ ଗୁପ୍ତ ଏବେ ଆମେ ଜାଣୁଛୁ ଯେ ବାବା ନିଜେ ଆସିଛନ୍ତି ତାଙ୍କର ରୂପ ଅଲଗା ଏବଂ ରାବଣର ରୂପ ମଧ୍ୟ ଅଲଗା ଏହାକୁ ପାଞ୍ଚ ବିକାର ରୂପୀ ରାବଣ କୁହାଯାଉଛି ଏବେ ରାବଣ ରାଜ୍ୟ ଶେଷ ହୋଇ ଈଶ୍ୱରୀୟ ରାଜ୍ୟ ଆରମ୍ଭ ହେବ ରାମ ରାଜ୍ୟ ବୋଲି କହୁଛନ୍ତି ନା କିନ୍ତୁ ସୀତାଙ୍କର ପତି ରାମକୁ କେହି ଜପ କରୁନାହାନ୍ତି ମାଳାରେ ଯେଉଁ ରାମ ରାମ ଜପ କରୁଛନ୍ତି ସିଏ ବାସ୍ତବରେ ପରମାତ୍ମାକୁ ହିଁ ମନେ ପକାଉଛନ୍ତି ଯିଏକି ସମସ୍ତଙ୍କର ସଦ୍ଗତି ଦାତା ତାଙ୍କୁ ହିଁ ସମସ୍ତେ ଜପ କରୁଛନ୍ତି ରାମ ଅର୍ଥାତ୍ ଈଶ୍ୱର ମାଳା ଯେତେବେଳେ ଜପ କରିଥାନ୍ତି ସେତେବେଳେ କୌଣସି ବ୍ୟକ୍ତିଙ୍କୁ ମନେ ପକାଇ ନଥାନ୍ତି ତାଙ୍କର ବୁଦ୍ଧିରେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ଆସିନଥାନ୍ତି ତେଣୁ ବର୍ତ୍ତମାନ ବାବା ବୁଝାଉଛନ୍ତି ଏବେ ରାତ୍ରି ଶେଷ ହେବାକୁ ଯାଉଛି ଏହା ହେଉଛି କର୍ମକ୍ଷେତ୍ର ବା ନାଟ୍ୟ ମଣ୍ଡପ ଯେଉଁଠାରେ ଆମେ ଆତ୍ମାମାନେ ଶରୀର ଧାରଣ କରି ଅଭିନୟ କରୁଛୁ ଆମକୁ ଚଉରାଅଶୀ ଜନ୍ମର ଅଭିନୟ କରିବାକୁ ହେବ ପୁଣି ସେଥିରେ ବର୍ଣ୍ଣ ମଧ୍ୟ ଦେଖାଇଛନ୍ତି କାରଣ ଚଉରାଅଶୀ ଜନ୍ମର ହିସାବ ମଧ୍ୟ ଦରକାର ନା କେଉଁ କେଉଁ ଜନ୍ମରେ କେଉଁ କୂଳରେ କେଉଁ ବର୍ଣ୍ଣରେ ଆସୁଛନ୍ତି ସେଥିପାଇଁ ବିରାଟ ରୂପ ମଧ୍ୟ ଦେଖାଇଛନ୍ତି ଆରମ୍ଭରେ ହେଲା ବ୍ରାହ୍ମଣ କେବଳ ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳରେ ତ ଚଉରାଅଶୀ ଜନ୍ମ ନେଇପାରିବେ ନାହିଁ ବ୍ରାହ୍ମଣ କୂଳରେ ମଧ୍ୟ ଚଉରାଅଶୀ ଜନ୍ମ ନେଇନଥାନ୍ତି ଚଉରାଅଶୀ ଜନ୍ମ ତ ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ନେଇଥାନ୍ତି ସତ୍ୟ ଯୁଗର ସତ୍ୱପ୍ରଧାନତାରୁ ପୁଣି କଳିଯୁଗ ତମ ପ୍ରଧାନତାକୁ ନିଶ୍ଚିତ ଆସିବାକୁ ହେବ ତାର ସମୟ ମଧ୍ୟ ବୁଝାଇ ଦିଆଯାଉଛି ମନୁଷ୍ୟ ଚଉରାଅଶୀ ଜନ୍ମ କିପରି ନେଉଛନ୍ତି ଏହା ମଧ୍ୟ ବୁଝିବାର କଥା ମନୁଷ୍ୟମାନେ ତ ଏକଥା ବୁଝିପାରିବେ ନାହିଁ ସେଥିପାଇଁ ତ ବାବା କହୁଛନ୍ତି ତୁମେ ନିଜର ଜନ୍ମକୁ ମଧ୍ୟ ଜାଣିନାହ ମୁଁ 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 ହିଁ ତୁମକୁ ବତାଉଛି ବାବା ଜାଣିଛନ୍ତି ଡ୍ରାମା ଅନୁସାରେ ସବୁ କଥା ନିଶ୍ଚିତ ଭାବରେ ଭୁଲିବାକୁ ହିଁ ହେବ ବର୍ତ୍ତମାନ ଏହା ହଉଛି ସଙ୍ଗମ ଯୁଗ ଦୁନିଆ ତ କହୁଛି କଳି ଯୁଗ ବର୍ତ୍ତମାନ ଛୋଟ ପିଲା ଅର୍ଥାତ କଳିଯୁଗ ଏବେ ଆରମ୍ଭ ହେଉଛି ଏହାକୁ ହିଁ ଅଜ୍ଞାନ ଅର୍ଥାତ ଘୋର ଅନ୍ଧକାର କୁହାଯାଉଛି ଯେପରି ଡ୍ରାମାର ଅଭିନେତା ମାନଙ୍କୁ ଜଣା

ଯେତେବେଳେ ରାତିକୁ ଦିନ କରିବାର ଅଛି ଅଥବା ଅନେକ ଧର୍ମର ବିନାଶ କରି ଗୋଟିଏ ଧର୍ମର ସ୍ଥାପନା କରିବାର ଅଛି ଯେତେବେଳେ ସୃଷ୍ଟିର ଚକ୍ର ପୂରା ହେବ ସେତେବେଳେ ଯାଇ ମୁଁ ସ୍ୱର୍ଗର ସ୍ଥାପନା କରିବି ନା ଏହାପରେ ତୁରନ୍ତ ଦୈବୀ ରାଜତ୍ଵ ଆରମ୍ଭ ହୋଇଥାଏ ତୁମେମାନେ ଜାଣିଛ ଯେ ଆମେ କୌଣସି ନା କୌଣସି ରାଜାଙ୍କ ଘରେ ଜନ୍ମ ନେବୁ ତାପରେ ଧୀରେ ଧୀରେ ନୂଆ ଦୁନିଆ ଆରମ୍ଭ ହୋଇଯିବ ସେଥିପାଇଁ ସେଠାରେ ସବୁ କିଛି ନୂଆ କରିବାକୁ ପଡ଼ିଥାଏ ବାବା ବୁଝାଉଛନ୍ତି ଆତ୍ମା ଭିତରେ पाठ पढेबार वा कर्मक संस्कार रही को आत्म मनको आत्मा उचित वर्तमान समस्त मनुष्य देह आत्म अभिमा जेबे परमात्मा को मनै पकै पारे तेणु प्रथम कथा आत्म होलात्माभिमान हो त समस्ते कि आमे सब जीवात्मा ये इन्चो आत्मा अविनाशी शरीर विनाशी आत्मा गोट शरीर छाड़ी अन्य एक शरीर नै थाए এই কথাটি কেবল কুঁচ কিন্তু সেই অনুসারে চালু না এবার তুমি জাণুছ আত্মা নি আসি তা অবিনাশী অভিনয় নির্ধার্য হয়ে রই একথা বাবা হি বুঝাও আত্মা পুনর্জন্ম নেই ড্রাম তো অবিকল পুনরাবৃত্তি হেছি পুনে যীশুখ্রীষ্ট বুদ্ধ ইত্যাদি সমস্ত এটা আসবে পড়ব সে নিজ নিজের সময় আসি ধর্মস্থাপন করে থাকে ବର୍ତ୍ତମାନ ଏହା ହେଉଛି ତୁମମାନଙ୍କର ସଙ୍ଗମ ଯୋଗୀ ବ୍ରାହ୍ମଣ ଧର୍ମ ସେମାନେ ହେଲେ ପୂଜାରୀ ବ୍ରାହ୍ମଣ ତୁମେମାନେ ହେଉଛ ପୂଜ୍ୟ ବ୍ରାହ୍ମଣ ତୁମେମାନେ କେବେ ପୂଜା କରିପାରିବ ନାହିଁ ମନୁଷ୍ୟମାନେ ତ ପୂଜା କରୁଛନ୍ତି ନା ତେବେ ବାବା ବୁଝାଉଛନ୍ତି ଏହା କେତେ ଶ୍ରେଷ୍ଠ ପାଠପଢ଼ା ଏଥିରେ କେତେ ଧାରଣା କରିବାକୁ ପଡ଼ୁଛି ବିସ୍ତାର ରୂପେ ଜ୍ଞାନକୁ ଧାରଣା କରିବାରେ କ୍ରମାନୁସାରେ ରହିଛନ୍ତି ସଂକ୍ଷେପରେ ତ ସମସ୍ତେ ବୁଝିଛନ୍ତି ଯେ ବାବା ରଚୟିତା ଏବଂ এ হচ্ছে তাংকর রচনা আছা একতা তো জাণুছ না ইয়ে আমার বাবা অটন্তি বাবাংকু তো সবু ভক্ত মানে মনে পকাও তেমনি সমস্ত ভক্ত সহিত সন্তান অটেন ভক্ত মানে বাবা বলে ডাকি থাকে যদি ভক্ত ভগবান অটেন তেমনি পুঁ বাবা বলে কাহক কুচার একথা বুঝিপা না নিজকে ভগবান বলে কেউ বাবা কুচ ড্রামা অনুসারে এই এইভাবে অবস্থা হয়ে যাচ্ছি ভারত বিলকুল রসাতলক চাল যাচ্ছে বলে বাবা আসুক ভারত যেত পুরা হব তে যাই তেবে যাই তো নুয়া হব না বলে ভারত নূল সেতু অন্য কৌশি ধর্ম নে তা স্বর্গ কুহযা বর্তমান ভারত পুরা হয়ে যাই সেই নর্ক কুহি সেখানে সমস্ত পূজ্য লে এবার পূজারী হয়ে যাই যাই তুমি পূজ্য এবং পূজারী

ବାବା କହୁଛନ୍ତି କଳ୍ପ ପୂର୍ବରୁ ମଧ୍ୟ ମୁଁ ଏହିପରି ଜ୍ଞାନ ଦେଇଥିଲି ଏବଂ ପ୍ରତି କଳ୍ପରେ ଦେଉଛି ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି ମୋର ନାମ ହେଉଛି ପତି ତୋପାବନ ଯେତେବେଳେ ସାରା ଦୁନିଆ ଅପବିତ୍ର ହୋଇଯାଏ ସେତେବେଳେ ମୁଁ ଆସିଥାଏ ଦେଖ ଏହି କଳ୍ପବୃକ୍ଷ ଚିତ୍ରରେ ଚିତ୍ରର ଉପରେ ବ୍ରହ୍ମା ଛିଡ଼ା ହୋଇଛନ୍ତି ତାଙ୍କୁ ପ୍ରଥମେ ଆରମ୍ଭରେ ଦେଖାଯାଇଛି ଏବେ ସମସ୍ତେ ଶେଷରେ ଅଛନ୍ତି ଯେପରି ବ୍ରହ୍ମା ଅନ୍ତିମ ଜନ୍ମରେ ପ୍ରତ୍ୟକ୍ଷ ହୋଇଛନ୍ତି ସେହିପରି ସେମାନେ ମଧ୍ୟ ଅନ୍ତିମ ସମୟରେ ବାବାଙ୍କ ନିକଟକୁ ଆସିବେ ଯୀଶୁଖ୍ରୀଷ୍ଟ ମଧ୍ୟ ଶେଷ ସମୟରେ ଆସିବେ କିନ୍ତୁ ଆମେ ଅନ୍ତିମ ସମୟ ଅର୍ଥାତ୍ କଳ୍ପବୃକ୍ଷରେ ଖ୍ରୀଷ୍ଟ ଧର୍ମର ଶାଖା ଶେଷରେ ତାଙ୍କର ଚିତ୍ର ଦେଇପାରିବା ନାହିଁ ବୁଝାଇପାରିବା ଯେପରି ଦେବୀ ଦେବତା ଧର୍ମର ସ୍ଥାପନାକର୍ତ୍ତା ପ୍ରଜାପିତା ବ୍ରହ୍ମା ବର୍ତ୍ତମାନ କଳ୍ପବୃକ୍ଷର ଶୀର୍ଷରେ ଆସି ପହଞ୍ଚି ଯାଇଛନ୍ତି ସେହିପରି ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟିଆନ ଧର୍ମର ପ୍ରଜାପିତା ଅଟନ୍ତି ନା ଯେପରି ପ୍ରଜାପିତା ବ୍ରହ୍ମା ସେହିପରି ଇଏ ପ୍ରଜାପିତା କୁହାଯିବ କିନ୍ତୁ ସେମାନେ ଗୁରୁ ବୋଲି କହୁଛନ୍ତି ଖ୍ରୀଷ୍ଟ ପ୍ରଜାପିତା ବୁଦ୍ଧ ଏମାନେ ସମସ୍ତେ ଧର୍ମସ୍ଥାପକ ସ୍ଥାପକ ଅଟନ୍ତି ଶଙ୍କରାଚାର୍ଯ୍ୟକୁ ମଧ୍ୟ ସନ୍ନ୍ୟାସୀମାନଙ୍କର ପିତା ବୋଲି କୁହାଯିବ କିନ୍ତୁ ସେମାନେ ଗୁରୁ ବୋଲି କହୁଛନ୍ତି କହୁଛନ୍ତି ଆମର ଗୁରୁ ଶଙ୍କରାଚାର୍ଯ୍ୟ ଥିଲେ ତେବେ ଯେଉଁମାନେ ସବୁ ବୃକ୍ଷର ଶାଖାର ଆରମ୍ଭରେ ଠିଆ ହୋଇଛନ୍ତି ସେମାନେ ପୁଣି ଜନ୍ମ ନେଇ ଶେଷକୁ ଆସିଯାଇଛନ୍ତି ବର୍ତ୍ତମାନ ସମସ୍ତେ ତମ ପ୍ରଧାନ ଅବସ୍ଥାରେ ଅଛନ୍ତି ସେମାନେ ମଧ୍ୟ ଆସି ଏହି ଜ୍ଞାନକୁ ବୁଝାଇବେ ଶେଷ ସମୟରେ ନିଜର ପିତାଙ୍କୁ ସଲାମ କରିବାକୁ ନିଶ୍ଚିତ ଆସିବେ ସେମାନଙ୍କୁ ମଧ୍ୟ କୁହାଯିବ ତୁମେ ନିଜର ଅବିନାଶୀ ପିତାଙ୍କୁ ମନେ ପକାଅ ବେହଦର ପିତା ସମସ୍ତଙ୍କ ପାଇଁ କହୁଛନ୍ତି ତୁମେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ ଏହି ଜ୍ଞାନ ସବୁ ଧର୍ମାବଲମ୍ବୀଙ୍କ ପାଇଁ ଉଦ୍ଦିଷ୍ଟ ବାବା ସମସ୍ତଙ୍କୁ କହୁଛନ୍ତି ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜର ଅଶାରୀରୀ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ ତୁମେ ଯେତେବେଳେ ମନେ ପକାଇବ ଜ୍ଞାନର ଧାରଣା କରିବ ସେତେ ଉଚ୍ଚ ପଦ ପାଇବ ତେବେ କଳ୍ପ ପୂର୍ବରୁ ଯିଏ ଯେତିକି ଜ୍ଞାନ ନେଇଥିବେ

ଛାଡ଼ିବାକୁ କୁହାଯିବ ତେବେ ସମସ୍ତେ ଆସି ଏଇଠାରେ ବା ମଧୁବନରେ ପହଞ୍ଚିଯିବେ ତେଣୁ ଗୃହସ୍ଥ ବ୍ୟବହାରରେ ମଧ୍ୟ ପାସ୍ କରିବାକୁ ହେବ ଅର୍ଥାତ୍ ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ହେବ ପୁଣି ସମୟ ସମୟରେ ସେମାନଙ୍କୁ ମଧ୍ୟ ସେବାରେ ମଧ୍ୟ ଲାଗିଯିବ ପୁଣି ସମୟ ଅନୁସାରେ ସେବାରେ ମଧ୍ୟ ଲାଗିଯିବ ଯେଉଁମାନେ ନିଜର କର୍ମଧନ୍ଦା ଛାଡ଼ି ଦେଇଛନ୍ତି ସେମାନଙ୍କୁ ସେବାରେ ଲଗାଇବାକୁ ହେବ ତେବେ ଏଥିରେ ମଧ୍ୟ କେହି କେହି ବିଗିଡ଼ି ଯାଉଛନ୍ତି ଆଉ କେହି ମଧ୍ୟ ଭାବୁଛନ୍ତି ଶ୍ରୀମତରେ ହିଁ କଲ୍ୟାଣ ରହିଛି ତେଣୁ ଆତ୍ମାକୁ ଶ୍ରୀମତରେ ତେଣୁ ଆମକୁ ଶ୍ରୀମତରେ ନିଶ୍ଚିତ ଭାବରେ ଚାଲିବାକୁ ହେବ ଯାହା ନିର୍ଦ୍ଦେଶ ମିଳୁଛି ସେଥିରେ କୌଣସି ବାହାନା କରିବା ଉଚିତ ନୁହେଁ ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି ମାୟା କିନ୍ତୁ ବହୁତ ଶକ୍ତିଶାଳୀ ଏମାନେ ଅନେକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଏଭଳି ରହିବା ଅପେକ୍ଷା କୌଣସି ବ୍ୟବସାୟ ଆଦି କରିବୁ ଆଉ କେହି କେହି ଭାବୁଛନ୍ତି ବିବାହ କରିବୁ ବୁଦ୍ଧି ଏଇଭଳି ଅନେକ କଥାରେ ଚକ୍କର ଲଗାଇବାରେ ଲାଗିଛି ତେଣୁ ସେମାନେ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି ଆଉ କେହି ପୁଣି ବାବାଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି ମୁଁ ଶ୍ରୀମତରେ ନିଶ୍ଚିତ ଚାଲିବି ତାହା ହେଉଛି ଆଶୁରୀ ମତ ଏହା ହେଉଛି ଈଶ୍ୱରୀୟ ମତ ଆଶୁରୀ ମତରେ ଚାଲିବା ପୂର୍ବରୁ ବହୁତ କଡ଼ା ଶବ୍ଦ ପାଇଛନ୍ତି କିନ୍ତୁ ସେମାନେ ଗରୁଡ଼ ପୁରାଣରେ ମନୁଷ୍ୟକୁ ଡରାଇବା ପାଇଁ ଭୟପ୍ରଦ କଥା ସବୁ ଲେଖିଦେଇଛନ୍ତି ଯାହାଦ୍ୱାରା କେହି ଯେପରି ଅଧିକ ପାପ ନ କରିବେ ତଥାପି କ'ଣ ମନୁଷ୍ୟ ସୁଧୁରୁଛନ୍ତି ଏସବୁ କଥା ବାବା ବୁଝାଉଛନ୍ତି ଜ୍ଞାନର ସାଗର କୌଣସି ମନୁଷ୍ୟ ହୋଇପାରିବେ ନାହିଁ ଜ୍ଞାନର ସାଗର ନଲେଜଫୁଲ୍ ବାବା ହିଁ ବୁଝାଉଛନ୍ତି ଯେଉଁମାନେ ଯେଉଁମାନେ ବୁଝିଯାଉଛନ୍ତି ସେମାନେ ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି কওঁ ঠিক কথা আমি পুনি আছো বাছ প্ৰদৰ্শনীৰু বাহুকি ভুনি যাওঁ হিচাপে দুই তিনিজনে বাহিলে তেব ভাল প্ৰজাত বহুত হ'ব ন কিন্তু কচিত কেভাগ্যৰ সম্পত্তি পাইবাৰ যোগ্য হওক তাৰপিছত ৰাজাৰাণীকৰ গোটেই দুইটি সন্তান অটন্তান হেৰি ৰাজাৰু কোৱা যাব প্ৰজাত কেতে ঢেৰ ৰ ঢেৰ হেৰি প্ৰজাটো হৈ যুঁজু ৰাজা তহৰে হৈ পাৰিব নাহি ষোল্ল হাজাৰ শহে আঠ জা ৰাজৰাণীত ত্ৰেতাযুগৰ শেষৰে হেবে কিন্তু প্ৰজা তোটি কোটি সংখ্যাৰে হেৰি এই কথা বুজিব বুদ্ধিমান এই কথা বুজিব বুদ্ধি বহুত বিশাল হবা দৰকাৰ ଆମେ ବର୍ତ୍ତମାନ ପାରଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଉଛୁ ବାବାଙ୍କର ନିର୍ଦ୍ଦେଶ ହେଲା ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ ମନମନାଭବ ଏବଂ ମଧ୍ୟାଞ୍ଜି ଭବ ସ୍ୱର୍ଗ ହେଲା ବିଷ୍ଣୁ ପୁରୀ ଏବଂ ଏହା ହେଉଛି ରାବଣ ପୁରୀ ଶାନ୍ତିଧାମ ସୁଖଧାମ ଏବଂ ଦୁଃଖଧାମ ଯାହାର ଜ୍ଞାନ ଏହାର ଜ୍ଞାନ ବାବା ହିଁ ବୁଝାଉଛନ୍ତି ତେଣୁ ବାବାଙ୍କୁ ମନେ ପକାଇବା ଦ୍ୱାରା ଅନ୍ତିମ অন্তিম মতি অনুসারে গতি অর্থাৎ পরবর্তী জন্ম হব ধরণীয় ভক্তিমার্গের কেহি কৃষ্ণকে মনে পকাও কিন্তু এপরি নুহে যে সে কৃষ্ণপুরী যাই পঁচিযোগ না অতিবেশী কেবল ধ্যানরে কৃষ্ণপুরী কু যাই রস আদি করে ফির আসবে তা তাহি নবধা ভক্তি প্রভাব যাহা যাদারা সাক্ষাৎকার সাথে ମନୋକାମନା ପୂର୍ଣ୍ଣ ହୋଇଥାଏ ବାକି ସତ୍ୟଯୁଗ ତ ସତ୍ୟଯୁଗ ଅର୍ଥାତ୍ ସ୍ୱର୍ଗ ଦୁନିଆ ଅଟେ ସେଠାକୁ ଯିବା ପାଇଁ ପୁଣି ନବଧା ପାଠପଢ଼ା ଆବଶ୍ୟକ ନବଧା ଭକ୍ତି ନୁହେଁ ତେଣୁ ପାଠପଢ଼ା ତୁମକୁ ତୁମକୁ ମୁରଲୀ ନିଶ୍ଚିତ ପଢ଼ିବା ଉଚିତ ସେଣ୍ଟରକୁ ନିଶ୍ଚିତ ଯିବାକୁ ହେବ ନଚେତ୍ ମୁରଲୀ ନେଇ ଘରେ ନିଶ୍ଚିତ ପଢ଼ ଆଉ ପୁଣି କାହାକୁ ସେଣ୍ଟରକୁ ଯିବା ପାଇଁ ମଧ୍ୟ କୁହାଯାଉଛି ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ମତ ମିଳୁଛି ସମସ୍ତଙ୍କ ପାଇଁ ତ ଗୋଟିଏ ଗୋଟିଏ মত হয়েপার না এপরে নুহ যে বাবা কুচ দৃষ্টি দিয়ে দিও বাস কিন্তু বাবা কুচ অসময় অবস্থায় আছে আছে করে নিল দৃষ্টি দিয়ে যাও দৃষ্টি দি খাও বাবা কুচ যে এপরে নুহে যে বাবা কুচ দৃষ্টি দিয়ে খাও বাস কিন্তু বাবা কুচ অসহায় অবস্থা কিছু করে নলে দৃষ্টি দিয়ে খাও বাকি সমস্ত কোণ বাবা এভাবে কেবে ବାବା କାହାକୁ କାହିଁକି କହୁଛନ୍ତି ଯେ ଆବଶ୍ୟକ ସ୍ଥଳେ ସିନେମା ଦେଖିବାକୁ ମଧ୍ୟ ଯାଇପାରିବ କିନ୍ତୁ ଏହା ସମସ୍ତଙ୍କ ପାଇଁ ନୁହେଁ ଯଦି କାହା ସହିତ ଯିବାକୁ ପଡ଼ୁଛି ତେବେ ତାଙ୍କୁ ମଧ୍ୟ ଜ୍ଞାନ ଦେବା ଦରକାର ଏହା ବିନାଶୀ ନାଟକ ତାହା ହେଲା ଅବିନାଶୀ ନାଟକ ତେଣୁ ସେବା କରିବାକୁ ପଡ଼ିବ ଏପରି ନୁହେଁ ଯେ କେବଳ ଦେଖିବା ଏପରି ନୁହେଁ ଯେ କେବଳ ଦେଖିବା ପାଇଁ ଯିବ ଶ୍ମଶାନକୁ ଯାଇ ମଧ୍ୟ ସେବା କରିବାକୁ ପଡ଼ିବ আচ্ছা মিঠা মিঠা শিখলে ধে সন্তান মান প্রি বাবদাদাঙ্কর মধুর স্নেহরা শুক্তি এবং সুপ্রভাত আত্মিক পিতাঙ্কর আত্মিক সন্তান মানুষ নমস্তে আত্মিক সন্তান মান আিক মা পিটা নমস্তে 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 সয়েন্ট ওয়ান বাবা প্রত্যেক কথার কল্যাণ রয়েছে এই কথা কু বুঝি নিশ্চয় বুদ্ধি হয়ে চালু হব কেৱল সংশয় আচাৰ উচিত নুহে শ্ৰীমতক যথাৰ্থ ভাৱেৰে বুজিব হ'ব দুই নম্বৰ আত্ম অভিমানী হৈ ৰহবাৰ অভ্যাস হ'ব ড্ৰামাৰে প্ৰত্যেক অভিনেতা অনাদি অভিনয় ৰক্ষী হৈ দেখিবাৰ অভ্যাস হ'ব দুই নম্বৰ আজিৰ বৰদান সৰ্বদা সুৰক্ষাৰ সীমাৰেখা ভিতৰত ৰ ପରମାତ୍ମା ଛତ୍ରଛାୟାର ଅନୁଭବ କରାଉଥିବା ମାୟା ଯାଇଥିବ ବାପରୁ ଆପ ଅର୍ଥାତ୍ ବାବା ଏବଂ ତୁମେ ଏହା ହେଉଛି ସୁରକ୍ଷାର ସୀମାରେଖା ଏହି ସୀମାରେଖା ହିଁ ପରମାତ୍ମା ଛତ୍ରଛାୟା ଯେଉଁମାନେ ଏଇ ଛତ୍ରଛାୟାରୂପୀ ରେଖା ଭିତରେ ରହିଛନ୍ତି ସେମାନଙ୍କ ନିକଟକୁ ଆସିବା ପାଇଁ ମାୟା ସାହସ ମଧ୍ୟ କରିପାରିବ ନାହିଁ ସେମାନଙ୍କ ନିକଟକୁ ଆସିବା ପାଇଁ ମାୟା ମଧ୍ୟ ସାହସ କରିପାରିବ ନାହିଁ ତେବେ ପୁଣି ମେହନତ କ'ଣ ବାଧା କ'ଣ ବିଘ୍ନ କ'ଣ ଏହିସବୁ ଶବ୍ଦ ଗୁଡ଼ିକରେ ଅବିଦ୍ୟା ହୋଇଯିବ ଅର୍ଥାତ୍ ସମ୍ପୂର୍ଣ୍ଣ ଭୁଲିଯିବ ସର୍ବଦା ସୁରକ୍ଷିତ ରହି ରହିବ ଏବଂ ବାବାଙ୍କର ହୃଦୟରେ ବସିବାର ଅନୁଭବ ଏହା କରିବ ଏହା ହିଁ ହେଉଛି ସବୁଠାରୁ ସହଜ ଏବଂ ତୀବ୍ର ଗତିର ଆଗକୁ ବଢ଼ିବାର ବା ମାୟାଜିତ ହେବାର ପୁରୁଷାର୍ଥ ତ ଆଜିର ସ୍ଲୋଗାନ ଦିବ୍ୟଗୁଣର ସବୁ ପ୍ରକାରର ଅଳଙ୍କାର ଗୁଡ଼ିକରେ ସଜବାଜ ହୋଇ ରହିଲେ ଅଳଙ୍କାର ସରି ଆଜିର ସ୍ଲୋଗାନ ଦିବ୍ୟଗୁଣର ସବୁ ପ୍ରକାରର ଅଳଙ୍କାର ଗୁଡ଼ିକରେ ସଜବାଜ ହୋଇ ରହିଲେ ଅହଙ୍କାର ଆସିପାରିବ ନାହିଁ ଅଂଶାନ୍ତି